ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିପରି ନିଜର ମୋବାଇଲରେ ନିଜର ଜମି ପଟ୍ଟା ବାହାର କରିବା, ତାହା ମୁଁ ଆଜି ବତେଇବି ଷ୍ଟେପ୍ ବାଇ ଷ୍ଟେପ୍। ପହିଲା ଆପଣ ଗୁଗଲକୁ ଆସି ସର୍ଚ୍ଚ ଉପରେ କ୍ଲିକ୍ କରିବେ ଏବଂ ଏଇଠି ମାରିବେ ଭୂଲେଖା ଓଡ଼ିଶା। ସର୍ଚ୍ଚ କରି ସାରିଲା ପରେ ଏଇଠି ଲେଖା ହେଉଛି ଭୂଲେଖା ଓଡ଼ିଶାକୁ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ ଏବଂ ଏଇଠି ଆପଣଙ୍କ RI ସାର୍କିଲ୍ ଅଟୋମେଟିକ୍ ଶୋ କରିବ। ତାପରେ ଆପଣଙ୍କ ଖতিয়াନ ନମ୍ବର ଦେଇ ବାହାର କରିପାରିବେ, ପ୍ଲଟ୍ ନମ୍ବର ଦେଇ ବାହାର କରିପାରିବେ, ଟେନାଣ୍ଟକୁ ଦେଇ ମଧ୍ୟ ଆପଣ ଆପଣଙ୍କର ନିଜର ନାମକୁ ମଧ୍ୟ ଏଠି ଖୋଜିପାରିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।